ଏ ହେଉଛି ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ନାନ୍ଦପୁରରୁ ଆରଡ଼ି ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ମାଧପୁର ପଞ୍ଚାୟତ ଗୋବିନ୍ଦପୁର ପଞ୍ଚାୟତର ପାଖାପାଖି 2000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଏହାର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ରାସ୍ତା ନୁହେଁ ତ ମରଣ ଜନ୍ତା, ଗାଡ଼ି ମଟର ତ ଦୂରର କଥା, ଚାଲିକରି ଯିବା ମଧ୍ୟ ମୁସ୍କିଲ, ଆଉ ବର୍ଷା ଦିନେ ଅବସ୍ଥା ନ କହିଲେ ସରେ। ବର୍ଷା ଛଅ ମାସ ପିଲାଙ୍କ ପାଠରେ ବନ୍ଧା ହୁଏ ଡୋରି। ଖାଲି ସେତିକି ନୁହେଁ, ପଞ୍ଚାୟତକୁ ଖଣ୍ଡିଏ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଗାଁକୁ ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର, ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳଶୂନ ରହିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖା ଦେଇଛି ଅସନ୍ତୋଷ। ବିରାହାର ଠାରୁ ଗୋବିନ୍ଦପୁର ବାରସର ମାଧପୁର ପଞ୍ଚାୟତ ପର୍ଯ୍ୟନ୍ତ ଲୋକ ଆଖଣ୍ଡମୀ ଦର୍ଶନ କରିବା ପାଇଁ ଏଇ ନଦୀ ପାର ହେଇ ଏଇ ରାସ୍ତାରେ ଯାଆନ୍ତି। ଏଇ ରାସ୍ତା 3 କିଲୋମିଟର ଦୂରତା, ନାନ୍ଦପୁର ଆରଡ଼ି ରାସ୍ତା ଠାରୁ ଇଏ ଯାଇଛି କୌଜୋଡ଼ି ନଦୀଘାଟ, ଗେଙ୍ଗୁଟି ନଦୀ ପାର ହେଇକି ଲୋକ ଯାଆନ୍ତି, ପିରାହାଟ ପର୍ଯ୍ୟନ୍ତ ଲୋକ ଯାଆନ୍ତି ଠାକୁର ଦର୍ଶନ କରିବାକୁ ଆସନ୍ତି। ରାସ୍ତାର ଅବସ୍ଥା ଯେଉଁ ଆପଣମାନେ ଯିଏ ଦେଖୁଛନ୍ତି, ରାସ୍ତାର ଅବସ୍ଥା କେମିତି ହେଇଛି, ଲୋକ ପିଲାମାନେ ପାଠ ପଢ଼ିବାକୁ 2000 ଲୋକଙ୍କର ଯେଉଁମାନେ ପିଲା ଅଛନ୍ତି ସେମାନେ ବି ଏଇ ବାଟ ଦେଇ ପାଠ ପଢ଼ିବାକୁ ଯାଆନ୍ତି। ସ୍କୁଲ ନୃସିଂହନାଥ ହାଇସ୍କୁଲ ରାସ୍ତା ମୁଣ୍ଡରେ ମେନ୍ ରୋଡ୍ ପାଖରେ, ସେଠିକି ପିଲା ଯାଆନ୍ତି ପାଠ ପଢ଼ିବାକୁ। ଆଉ ରୋଗୀ 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ ଖରାଦିନେ ଯାହାକି ଆସିପାରେ, ବର୍ଷା ଦିନେ ଆସିପାରୁନାହିଁ। ଯେଉଁମାନେ ମହିଳାମାନେ ଯେଉଁମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ସେମାନଙ୍କୁ କାନ୍ଧରେ ବୁହା ହେଇକି ଏଠି ଯାଆନ୍ତି ମେନ୍ ରୋଡ୍ ପର୍ଯ୍ୟନ୍ତ। 500 ଲୋକ ବସବାସ କରୁଛନ୍ତି, ଆମେ ବହୁତ ଦୁର୍ଦ୍ଦଲମାନ ଅବସ୍ଥାରେ ଅଛୁ, ତେଣୁକରି ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ଏ ବାଟ ବି ନିର୍ଭର କରୁଛନ୍ତି। ଆମେ ଅଷାଢ଼ ମାସ ହେଲେ ରାସ୍ତାରେ ଆମେ ଯାଇପାରୁନୁ, ଗୋଟେ ରୋଗୀ ବି ଯାଇପାରୁନାହିଁ, ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବହୁ ଅସୁବିଧାରେ ଆମେ ରହୁଛୁ। ତେଣୁକରି ଆମ ଏଇ 5ଟା ପଞ୍ଚାୟତରେ ମିନିମମ 3000 ଲୋକ ଯିବା ଆସିବା କରୁଛନ୍ତି। ସେପଟେ ସମାନ ଅବସ୍ଥା ତିହିଡ଼ି ବ୍ଲକ ଅଧୀନସ୍ଥ ବର ପଞ୍ଚାୟତରେ। ପଞ୍ଚାୟତର ଇଟାଗଡ଼ି ଠାରୁ ଗୁଡ଼ୁପାଳ ପର୍ଯ୍ୟନ୍ତ ଯାଇଥିବା 4 କିଲୋମିଟର ରାସ୍ତାର ଅବସ୍ଥା ପୁରା ବେହାଲ। ଏହି ରାସ୍ତାଟି ପୂର୍ବରୁ କେନାଲ ଡିଭିଜନ ଅଧୀନରେ ଥିଲା ବେଳେ ମେଟାଲ ମୋରମ ରାସ୍ତା ଥିଲା, ହେଲେ ପରେ ଆରଡ଼ି ବିଭାଗକୁ ଯିବା ପରେ ଏହାକୁ ତାଡ଼ି ଦିଆଗଲା, ଆଉ କୁହାଗଲା ଢଳେଇ ରାସ୍ତା ହେବ। ହେଲେ 2 ବର୍ଷ ହୋଇଯିବ, ଢଳେଇ ତ ଦୂରର କଥା, ଠିକାଦାର ମଧ୍ୟ ଦେଖା ନାହିଁ। ମରାମତି ନାଁରେ ରାସ୍ତାକୁ ଠିକାଦାର ଖୋଳି ଦେଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣା ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଥମତଃ ରାସ୍ତା ଖଣ୍ଡେ ନାହିଁ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ପିଲା ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଗୋଟେ ଡେଲିଭରି ପେସେଣ୍ଟ ଯାଇପାରୁନି, ତାକୁ ସଙ୍ଗୀର ନେଇକି ମେନ୍ ରୋଡ଼ରେ ଆମେ ଛାଡ଼ିବାକୁ ପଡ଼ୁଛି, ତ ଗୋଟେ ବୁଢ଼ା ଲୋକର ଦେହ ଅସୁସ୍ଥ କି ଝାଡ଼ା ବାନ୍ତି ହେଲାକୁ ତାଙ୍କୁ ବି ସଙ୍ଗୀର ନେବାକୁ ପଡ଼ୁଛି। ଆମ ଘରକୁ ସାଇକେଲ ତ ଆସିପାରୁନି, ବାଇକ୍ କଥା କହିଲେ ନ ସରେ, ତ ଏଥିପ୍ରତି ଧ୍ୟାନ କୌଣସି ଲୋକ ବି ଦେଉନାହାନ୍ତି, ସରକାର ପ୍ରଶାସନ କେହି ବି ଦେଉନାହାନ୍ତି। ଦୀର୍ଘ 25 ବର୍ଷ ହେଲାଣି ଶାସନ ଭିତରେ, ଏପର୍ଯ୍ୟନ୍ତ ମୁଠେ ଏଠି ନାଲିଗୁଡ଼ି ମାଟି କୌଣସି କିଛି କାମ ହେଲା ନାହିଁ। ଆମ ଅସୁବିଧାଟା ଏପର୍ଯ୍ୟନ୍ତ କେହି ଦେଖିଲେନି, ନା ସରକାର ଦେଖୁଛି ନା କେହି ଦେଖୁନାହାନ୍ତି। ଇଏ ରାସ୍ତାରେ କମ୍ପ୍ଲେନ୍ ମୁଁ ଏବେ ଜାଣିଛି, ନିଶ୍ଚିତ ରୂପେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେମିତି ଲୋକ ହଇରାଣ ହେବେ ନାହିଁ ଆ ଉପରେ ଷ୍ଟେପ୍ସ ପ୍ରଶାସନ ନେବ। ଚାନ୍ଦବାଲିରୁ ଭାଗିରଥି ସେଠୀଙ୍କ ସହ ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।